ଜୟ ଜଗନ୍ନାଥ। ମୋଟିଭେସନାଲ୍ ଡାଏରୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଟପିକ୍ରେ ଆଜି ମୁଁ ରଖିଛି, ଆଜି ଆମର ଖୁସି କେଉଁଠି ରହିଛି? ତ ପ୍ରକୃତରେ ଏ ବିଷୟ ବି ଆମେ ଅନୁଧ୍ୟାନ କରିବା ଉଚିତ। ତ କିଛି ଅନୁଭୂତିରେ ମୁଁ ଆପଣଙ୍କୁ ମୋର କିଛି କହିବି, ଆପଣଙ୍କୁ ଏଇଟା ଭଲ ଲାଗିପାରେ ବା ନ ଲାଗିପାରେ, ତାହା କମେଣ୍ଟରେ ଜଣାଇବେ। ତ ପ୍ରକୃତରେ ଆମର ଖୁସି କେଉଁଠି ରହିଛି? ଆମର ଖୁସି ଖାଦ୍ୟରେ ରହିଛି, ଭ୍ରମଣରେ ରହିଛି, ବିଳାସ ବ୍ୟସନ ପରିଧାନରେ ରହିଛି, ମଦ ମାତ୍ସର୍ଯ୍ୟରେ ରହିଛି, ଶୋଇବାରେ ରହିଛି, ମୋବାଇଲ ଦେଖିବାରେ ରହିଛି, ମନୋରଞ୍ଜନ କରିବାରେ ରହିଛି। ମଣିଷ ଜୀବନ ଅନୁଭୂତି ସମ୍ପନ୍ନ ଜୀବନ। ମୋର ଅନୁଭୂତିରେ ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଯଦି ଖାଦ୍ୟରେ ଖୁସି ଭରି ରହିଛି, ଖାଦ୍ୟର ମାନ ବା ଗୁଣ ଜାଣି ରଖିବା ବି ଉଚିତ କି ନାହିଁ? ଖାଉଥିବା ଖାଦ୍ୟଟି ଅତି ଯତ୍ନ, ପରିଷ୍କାର ପରିଚ୍ଛନ୍ନରେ ରନ୍ଧାଯାଉଥିବା ଘରୋଇ ଖାଦ୍ୟ ନା ହୋଟେଲ ରେଷ୍ଟୁରାଣ୍ଟରେ ପ୍ରସ୍ତୁତ କରାଯାଉଥିବା fast food, junk food, chemical ଦ୍ୱାରା ସଂଗୃହୀତ ପ୍ୟାକେଟେଡ଼ ଫୁଡ଼୍, ନା ବାହାର ଦେଶରେ ଯେଉଁ ଖିଆଯାଉଥିବା ଅତିରଞ୍ଜିତ ସ୍ୱାଦିଷ୍ଟ ଭୋଜନ, ଏସବୁକୁ ମଧ୍ୟ ତର୍ଜମା କରି ଦେଖିବ କି ନାହିଁ? ଶରୀର ରୂପକ ସୁନ୍ଦର ଦେଉଳକୁ କ'ଣ ଆବଶ୍ୟକ, ସୁସ୍ଥ ଶରୀର ନା ରୁଗ୍ଣ ଶରୀର? କାରଣ ଖାଦ୍ୟର ମୂଲ୍ୟଠାରୁ ଔଷଧର ମୂଲ୍ୟ ଅଧିକ ଅଟେ। ଏବେ ଦେଖିବେ ଭ୍ରମଣର କଥା। ଭ୍ରମଣ କରିବା ନିଜ ଅଞ୍ଚଳ, ନିଜ ଜିଲ୍ଲା, ନିଜ ରାଜ୍ୟର ପ୍ରକୃତିଦତ୍ତ ସୌନ୍ଦର୍ଯ୍ୟକୁ ତୁମେ ଦେଖିସାରିଛ ତ? ଯଦି ଦେଖିସାରିଥାଅ, ତେବେ ବାହାର ଦେଶକୁ ଦେଖିବା ପାଇଁ ଭ୍ରମଣ ପାଇଁ ଯାଇପାର। ପୁଣି ଭ୍ରମଣରେ କାହାକୁ ସାମିଲ କରୁଛ? ନିଜ ପରିବାର ଲୋକଙ୍କୁ ସାମିଲ କରୁଛ ନା କି ନାହିଁ? କାରଣ ଏଇସବୁ ଭିତରେ ହିଁ ପ୍ରକୃତ ଖୁସି ଲୁଚି ରହିଛି। କାହିଁକିନା ଗାଁ କନ୍ୟା ସିଗାଣି ନାକି ପରି ଆଜି ନିଜ ଅଞ୍ଚଳର ମହତ୍ତ୍ୱ ଧୀରେ ଧୀରେ ଲୁଚିବାକୁ ଯାଉଛି। ତେବେ ଏବେ ଦେଖିବା ପରିଧାନକୁ। ପୁଣି ବିଳାସ ବ୍ୟସନ ଯେଉଁ ପରିଧାନ ଯୁକ୍ତ ଆଲୋଚନା କରିବା। ପରିଧାନ କରୁଥିବା ବା ପିନ୍ଧୁଥିବା ବସ୍ତ୍ରଟି ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର, ଲଜ୍ଜାକୁ କେତେ ପରିମାଣରେ ଘୋଡ଼ାଇ ପାରୁଛି? କାରଣ ମଡ଼ର୍ଣ୍ଣ ନାଁରେ ସ୍ୱଳ୍ପ ଛିଣ୍ଡା କଟା ପିନ୍ଧିକି ଅନ୍ୟକୁ ଆକର୍ଷଣ କରି ସମାଜର ସଂସ୍କାରକୁ ଭ୍ରଷ୍ଟ କରିବାରେ ଯୁବ ସମାଜ ତିଳେ ହିଁ ପଛଉନାହାନ୍ତି। ଏଥିରେ ବି ଆମର ଖୁସି ରହିଛି କି ନା, ତାହାକୁ ଅନୁଧ୍ୟାନ କରିକି ଦେଖିବାର ବେଳ ଆସିଛି। କାରଣ ଏସବୁଥିରେ ହିଁ ଆମର ଜୀବନର ଅଭ୍ୟାସଗତ କର୍ମ ଭିତରେ ହିଁ ଆମର ଖୁସି ଭରି ରହିଛି। ଏବେ ଦେଖିବା ଆଉ ଗୋଟିଏ ଟପିକ୍, ମୁଁ ମାନେ ସେଇ ଭିତରେ ମୁଁ ଆଲୋଚନା କରିଥିଲି ଭ୍ରମଣ ପରେ ଶୋଇବା। ଶୋଇବା ତ ଶରୀର ପାଇଁ ନିହାତି ଅପରିହାର୍ଯ୍ୟ। କାରଣ ଶୋଇବାକୁ ଦେଖିବାକୁ ଗଲେ ଆମେ ଦିନରେ ଶୋଉଛୁ, ରାତିରେ ଚାହୁଁଛୁ ନା ରାତିରେ ଠିକ୍ ସମୟରେ ଶୋଇ ପୁଣି ଠିକ୍ ସମୟରେ ଉଠୁଛୁ। ଶୋଇବାଟା ପୁଣି ନିଜ ଘରର ଶାନ୍ତ ପରିବେଶରେ ନା ବାହାରର ହୋଟେଲ ଓୟୋ ବା ଗେଷ୍ଟ ହାଉସ୍ରେ? ଏସବୁ ଖୁସି ଭିତରେ ଯଦି ଶୃଙ୍ଖଳା ନ ଆସେ, ସମୟ ଆସିବ ଶୋଇବାଟା କେଉଁଠି ହେବ? ମଶାଣିରେ ଧାର୍ଯ୍ୟ ହୋଇଯାଇଥିବ। ପୁଣି ଦେଖିଥିଲି, ଲେଖିଥିଲି ମଦ ମାତ୍ସର୍ଯ୍ୟ। ଯଦି ମଦ, ମାଂସ ଜାତୀୟ ଖାଦ୍ୟ, ମଦ, ସିଗାରେଟ୍, ତମାଖୁ ଭଳି ଅମୃତ ଖାଦ୍ୟ ଆମକୁ ଦୀର୍ଘଜୀବୀ କରୁଛି ନା ସ୍ୱଳ୍ପାୟୁଷ କରୁଛି, ଏହା ବି ଆପଣମାନେ ଭାବିବେ କି ନା ନାହିଁ? ପୁଣି ଆଉ ଗୋଟିଏ କଥା, ମନୋରଞ୍ଜନର ଯେଉଁ କହିଥିଲି ବିଭିନ୍ନ ସାମଗ୍ରୀ ବୁଝାଏ, ଏବେ ପ୍ରମୁଖ ସ୍ଥାନ ହେଉଛି ମୋବାଇଲ ନେଇଯାଇଛି, ଯେଉଁଠି ଗ୍ରନ୍ଥ, ଗଳ୍ପ, ଚିଠି, ଦୈନନ୍ଦିନର ସମ୍ବାଦପତ୍ର, ଗୀତା ଭାଗବତ ଅଧ୍ୟୟନ କରିବାରେ ମଧ୍ୟ ସ୍ଥାନକୁ ସେ ମାଡ଼ି ବସିଛି। ଭଲ ଅପେକ୍ଷା ମନ୍ଦରେ ବହୁତ ମନ ଯାଉଛି। ଭଲ ଜୀବନ, ଭଲଟା ଜୀବନକୁ ସୁଧୁରିବା ଶିଖ ତାହେଲେ ଭଲ ଜୀବନକୁ ସୁଧୁରିବା ଶିଖିବା ଭଳି କଥା ଶୁଣିବା ଅପେକ୍ଷା କାହା ପରିବାରରେ କ'ଣ ହେଉଛି ସେ ସବୁଥିରେ ଇଣ୍ଟରଫେୟାର କରି ଦେଖିବା ବା ଅନୁଧ୍ୟାନ କରିବା ମୋବାଇଲକୁ। 10 15 ଜଣ, 15 ଜଣ ସୁନ୍ଦରୀମାନଙ୍କ ମୁହଁକୁ ଦେଖିଦେଇ କମେଣ୍ଟ ପଢ଼ି କମେଣ୍ଟ ଦେଲେ ବହୁତ ଭଲ ଲାଗେ, ନୁହଁ କି? କିନ୍ତୁ ପ୍ରକୃତରେ ଖୁସିଟା କେଉଁଠି ରହିଛି ଅନୁଧ୍ୟାନ କରିବା ନା ନାହିଁ? ନା ସମୟ ଅଛି, ପରେ ଦେଖିବା କହି ବିବେକର କଥା ନ ଶୁଣି ମନ ଯାହା ଚାହୁଁଛି, ମନ ଯାହା କହୁଛି ତାହା କରିବା। ପ୍ରକୃତ ଖୁସିଟା ମନକୁ ବିବେକ ଦ୍ୱାରା ପରିଚାଳିତ କରିବା ନା ଲଗାମ ଛଡ଼ା ଭାବରେ ଖୁସି ପଛରେ ଧାଉଁ ଧାଉଁ ଶୀଘ୍ର ଅବସର ଗ୍ରହଣ କରିବା? ଯଦି ମୋର କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ପ୍ରକୃତ ଖୁସିଟା ଆପଣଙ୍କୁ ମାନେ ଜଣାପଡ଼ିଥାଏ ଯେ କେଉଁଥିରେ ଖୁସି ରହିଛି, ଯଦି ମୋର କଥା ଗୁଡ଼ିକରୁ ଆପଣମାନେ ଜାଣିପାରିଥାନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ ବୋଲି ମୋର ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ।